ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଏ ଗାଉଁଲି କନକ ଚ୍ୟାନେଲରେ ସ୍ୱାଗତ ଜଣାଉଛୁ। ଆଜି ଆମେ ବୈତାଳୁ ଶାଗକୁ ଭାଜିବା ଏବଂ ବରକୋଳି ଶୁଖେଇ ଦିଆହେଇଛି ତାକୁ ତରକାରୀ କରିବା ଏବଂ ପଖାଳ ସହିତ ଖାଇବା, ଆପଣମାନଙ୍କୁ ମଧ୍ୟ ଦେଖେଇବା। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ହବ ନାହିଁ, ସେମାନେ ତ ସବୁ ଜାଣିଛନ୍ତି। ଇଏଟା ବନେଇ ଦିଅ। କିସ କରୁ? ଚଲ କିସ କାଟୁଛ? କିସ କରୁଛ? ବୋଇତାଳୁ ଶାଗ ଏଇନା ଆମେ ଶାଗ କରିକି ପଖାଳ ଖାଇବା। ଓହୋ, ଇଏ ହବ ନାଇଁ ସେମିତି କହିଲି ପରା। ଛୁଆଟା ଉଠେଇ ଦେ। କିସ ଖାଇଦଉଛ? ଟାକୁ ଟାକୁ କରି ପଖାଳ ଭାତ ନା ନୁନ ସହିତ ପଖାଳ ଖାଉଛି? ନୁନ ସହିତ ପଖାଳ ନୁଣ ସହିତ ପଖାଳ ପଖାଳ ଖାଇଦିଅ। ଖାଇଦିଅ। ସେ ଖାଉଛି କିସ ପାଇଁ? ତା ସହିତ ଲାଗୁଛି ତମେ ବି କିସ ଘାଣ୍ଟି ପକଉଛ? ମୁଁ ବୁଝିବି।
ପାଇଲି ଆଜ୍ଞା ଏଇଟା କ'ଣ ନାହାନ୍ତି ଅଛି ପରା ଚେଙ୍କି ହବୁ ବରକୋଳି ବରକୋଳି ତରକାରୀ ଆଉ ବଢିଆ ନା ବରକୋଳି ତରକାରୀ ଶାଗ ତରକାରୀ ଦେଖିଲ ଶାଗ ତରକାରୀ ବିଡ଼ି ଛୁଆର ଦେଖିଲେ ନା ଲଙ୍କା ଗୋଟେ ନାଇଁ ଦର୍ଶକ ବନ୍ଧୁ ଏଇ ଥିଲା ଆମର ଭିଡ଼ିଓ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଲାଇକ୍ କରିବେ କମେଣ୍ଟ କରିବେ ସେୟାର କରିବେ ଏବଂ ଗାଉଁଲି କନକ ଚ୍ୟାନେଲ ଯଦି ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ କରିଦେବେ ଯାହାଫଳରେ ଯେତିକି ବି ନୂଆ ନୂଆ ଭିଡ଼ିଓ ଆମେ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣ ଦେଖିପାରିବେ ରହୁଛେ ବାଏ ହୁଁ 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 ହୁଁ